ଭିତର ଅଛି ବାହାରୁ ସିନା ବାହାରିଲେ ସାର୍ ମାସ୍ଲିସ୍ ଫାଇନ୍ କଲା ଏକଦମ୍ ଠିକ୍ କରିଛି ମୁଁ ସେଟା ଆପ୍ରିସିଏଟ୍ କରୁଛି କିନ୍ତୁ ଏଇ ଆପ୍ରିସିଏସନ୍ଟା ଯଦି ଆହୁରି ଭଲ ହୁଅନ୍ତା ଆମର ଯେଉଁଠି ରାଜନୀତି କାର୍ଯ୍ୟକ୍ରମ ହେଉଛି ଯେଉଁଠି ଗୋଟେ କିଛି ଗୋଟେ ମେଳା ଉତ୍ସବ ହେଉଛି ସେଠି ଅଧେ ଲୋକ ପିନ୍ଧୁନାହାନ୍ତି ସେଠି କିନ୍ତୁ ପୁଲିସ୍କୁ ଦେଖିବାକୁ କାହାକୁ ମିଳୁନି କିନ୍ତୁ ଏଇ ଆପ୍ରିସିଏସନ୍ ଶହେ ନୁହଁ ଆପଣ କରିଛନ୍ତି ବଢ଼ିଆ ଜିନିଷଟା ନା ଆପଣଙ୍କର ମୁଁ ଗୋଟେ ଘରେ ମୁଁ ମୋର ଫ୍ୟାମିଲି ଅଛନ୍ତି ମାସ୍କ ପିନ୍ଧିନଥିଲି ମୁଁ ମାନୁଛି ଶହେ ଟଙ୍କା ଦେଲି ଆପ୍ରିସିଏଟ୍ ବି କରୁଛି କିନ୍ତୁ ଆପଣମାନେ ଏଇ ମେନ୍ ହେଉଛନ୍ତି ଯେଉଁ ଜନତାଙ୍କ ପାଖରେ ପଠାଇବେ ଏତେ ନେତା କାମ ହେଉଛି ଆପଣଙ୍କର କେଉଁଠି ଅଛି କାହିଁ କେଉଁଠି ମୋତେ ଲାଗୁନି ଆପଣ ନିଜେ ଦେଖୁନାହାନ୍ତି ସାର୍ ଗୋଟେ କେଉଁଠି ଗୋଟେ ସଭା ହେଲା ବେଳକୁ 20 ଲୋକ ପିନ୍ଧିବେ 30 ଲୋକ ପିନ୍ଧିନଥିବେ ସେଠି ଗୋଟେ କମ୍ପଲସରି କରିବା ଉଚିତ କି ନୁହଁ ଆମେ ନା ସମସ୍ତେ ତିନି ଜଣ ଗାଡ଼ିରେ ଅଛୁ ତିନି ଜଣ ଯାକ ମାସ୍କ ଫାସ୍କ ସବୁ ପିନ୍ଧିକି ବି ଆସିଛି ଆପଣଙ୍କୁ ମୁଁ ଆଉ ଅଧିକା କହିବିନି ମୁଁ ଏଇପଟକୁ ସାଇଡ଼୍ କରନ୍ତୁ।